ଫୁଲବାଣୀ ଗଣମାଧ୍ୟମ ପ୍ରତିନିଧି ଆକ୍ରୋଶମୂଳ ଭାବେ ଆକ୍ରମଣ। ଗତ ରବିବାର ନାଡାଙ୍ଗି 8 ଘଣ୍ଟା ସମୟ ଥାନି କନ୍ଧମାଳ ଜିଲ୍ଲା ଓଡ଼ିଶା ଟୁଡେ ବ୍ୟୁରୋ ଚିଫ୍ କିଛି ଅସାଧୁ ଯୁବକ ମଦ୍ୟପାନ ଗିଆନା ନିଶାସକ୍ତ ଅବସ୍ଥା ଡେକା ପାଚେନା ଆକ୍ରମଣ ଗିଆସେରୁ। ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ ସୁଟ୍ରୁକୁମ୍ପା ଗ୍ରାମ ପଞ୍ଚାୟତ ନେଡିଗୁଡ଼ା ଗ୍ରାମ ଭାଗିରଥି ବେହେରା ମୃତ ଶରୀର ରୁଟୁଦାନୀ ଇଠାନା ଗ୍ରାମବାସୀ ରୁଟୁ ଅବରୋଧ ଗିଆସେରୁ ୟା ଖବର ସଂଗ୍ରହ ଗିବା ଦେଖି ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧି ସାଚାସେରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷ ଡେକା ଖଜୁରୀବୁଡ଼ା ବ୍ଲକ ବିଡିଓ ଓ ବ୍ଲକ ଅଧ୍ୟକ୍ଷ ଏବଂ ଫୁଲବାଣୀ ସଦର ଏସ୍ଡିପି ମହେନ୍ଦ୍ରନାଥ ମୁର୍ମୁ ମଧ୍ୟ ସାଚାସେଞ୍ଚୁ ଏବଂ ଲକୁରି ବୁଝାସୁଝା ଗିବା ସହ ପ୍ରତିଶ୍ରୁତି ମଧ୍ୟ ସିଆସେଞ୍ଚୁ ଯେ ମୃତ ପରିବାର ଗୁଲେ ସହଯୋଗ ପ୍ରଶାସନ ପକ୍ଷ ଡେକା ମେନି ଆନେ ଏହାପରେ ଆନ୍ଦୋଳନକାରୀ ରୁଟୁଡ଼ିକା ସାଚାସେରୁ। ତେବେ ରିଇସି ଘଟଣା ମୃତ ଭାଗିରଥି ଅଜାନା ଗଣମାଧ୍ୟମ ପ୍ରତିନିଧି ନିଶାସକ୍ତ ଅବସ୍ଥା ଡେକା ପ୍ରଶ୍ନ ଗିବା ସହ ଭାଗିରଥି କିଛି ସହଯୋଗ ମେଲିଆ ଆଦି ନାତି କି ଏହା ଅଜାନା ଗଣମାଧ୍ୟମ ପ୍ରତିନିଧି ଓଡ଼ିଶା ଟୁଡେ ବ୍ୟୁରୋ ଚିଫ୍ ଅଶୋକ ମିଶ୍ର ଉତ୍ତର ସିଆସେଞ୍ଜୁ ଯେ ଇରୁ ଜିଲ୍ଲା ପ୍ରଶାସନ ବାହା ସାଜାନା ଦୁଃଖ ବେଶ୍ରୁ ଯଦି ଜିଲ୍ଲା ପ୍ରଶାସନ ବେନେଞ୍ଜୁ ତେବେ ଆମ ସମସ୍ୟା ଭିତ୍ତିକ ଆନା ଖବର ପରିବେଷଣ କି ନାମୁ ଇ ସେ ବେଶ ଭାବରେ ଜିଲ୍ଲା ପ୍ରତିନିଧି ରୋଆଞ୍ଜୁ ମଧ୍ୟପାନ ଗିଆନା ଚନ୍ଦନ ବେହେରା ଏବଂ ଗଣେଶ ଯୁବକ ଖଲିଆବନ୍ଧ ସ୍ଥିତ ଅଞ୍ଚଳ ତାନି ପୋଲିସ ଉପସ୍ଥିତ ଡେକା ଗଣମାଧ୍ୟମ ପ୍ରତିନିଧି ଆକ୍ରମଣ ଗିବା ଦେଖି ପଛେଇ ଘିଆସି ଦାତେରୁ। ତେବେ ଆଶ୍ଚର୍ଯ୍ୟ କାତା ଆଇନେ ଯେ ଇ ଦୃଶ୍ୟ ପୋଲିସ ଗୁଲେ ମେହାନା ମଧ୍ୟ ଯୋଉ ପାଜାନା ସାଚାସେରୁ। ତେବେ ଏମ୍ବା ପ୍ରଶ୍ନ ଉଠି ଆଇନେ ଯେ ଫୁଲବାଣୀ ପୋଲିସ ଅସାଧୁ ବ୍ୟକ୍ତି ସହ ମଧୁଚନ୍ଦ୍ରିକା ସମ୍ପର୍କ ମାନେଇ ଜାନା ସାଧାରଣ ଡେକା ଚର୍ଚ୍ଚା ଆଇନେ। ତେବେ ଗଣମାଧ୍ୟମ ପ୍ରତିନିଧି ଆକ୍ରମଣ ଘଟଣା ସାରା ଜିଲ୍ଲା ନିନ୍ଦନୀୟ ହୋଇଜାନା ଅଞ୍ଚଳବାସୀ ବେସାନେରୁ। ତେବେ ମେହପା ପାଖୀମାନେ ପୋଲିସ ଇ ଦିଗଦାନି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଗିନେ। ବର୍ତ୍ତମାନ ଯେଉଁ କାଲି ବିଗତ କାଲି ଗତକାଲି ରବିବାର ରାତ୍ର 8 ଘଣ୍ଟା ସମୟରେ ମୁଁ ନ୍ୟୁଜ୍ କଭର ପାଇଁ ଆସିଥିଲି ମାଷ୍ଟବଡ଼ା ଛକ ଖଲିଆବନ୍ଧ ଛକଠାରେ ଏକ ଗଣେଶ ଫାଷ୍ଟଫୁଡ଼ ଦୋକାନ ଅଛି ସେଠି କିଛି ମଦ୍ୟପ ଯୁବକମାନେ ଥିଲେ। ମୁଁ ନ୍ୟୁଜ୍ ଲେଖିବା ପାଇଁ ଆସିବା ଭିତରେ ସେଇ ବ୍ୟକ୍ତି ଜଣେ ଚନ୍ଦନ ବେହେରା ଯାହାକି 2 ମାସ ତଳେ ଆମେ ଓଡ଼ିଶା ଟୁଡେ ତରଫରୁ ନ୍ୟୁଜ୍ କରିଥିଲୁ ସୁଡ୍ରୁକୁମ୍ପା ଭାଗିରଥି ବେହେରାଙ୍କର କ୍ୟାନ୍ସର ହୋଇଥିଲା ସେ ତ ଶବ ମଧ୍ୟ ତାଙ୍କେ ମୃତ୍ୟୁ ହୋଇଥିଲେ ତାଙ୍କର ରାସ୍ତା ଅବରୋଧ କରାଯାଇଥିଲା ସେଥିରେ ଆମର ଫୁଲବାଣୀ ସଦର ଏସ୍ଡିପିଓ ଯାଇଥିଲେ ଆଉ ଖଜିବୁଡ଼ା ବ୍ଲକ ବିଡିଓ ଯାଇଥିଲେ ଖଜିବୁଡ଼ା ବ୍ଲକ ଅଧ୍ୟକ୍ଷ ଯାଇଥିଲେ ଆମେ ନ୍ୟୁଜ୍ ମଧ୍ୟ କରିଥିଲୁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯାହାକି ଶବ ମଧ୍ୟ ରାସ୍ତାରେ ଉଠିଥିଲା ତ ସେଇ ରାଗକୁ ନେଇ ପ୍ରଶାସନ ତାଙ୍କୁ କୌଣସି ସହଯୋଗ ଦେଲା କି ନଦେଲା ସେ ଆମେ ଜାଣିନାହୁଁ। ସେଇ ବ୍ୟକ୍ତି ଚନ୍ଦନ ବେହେରା ସିଏ ଆସି ପଚାରିଲା ଯେ ମିଡ଼ିଆବାଲା ମାନେ ଅଭଦ୍ରା ଭାଷାରେ ପଚାରିଲା ଯେ ମିଡ଼ିଆବାଲା ତୁମେ ଗଣମାଧ୍ୟମ କ'ଣ କରୁଥିଲ ଖାଲି ନ୍ୟୁଜ୍ ଛାଡ଼ୁଥିଲ କି ତ ଆମର କର୍ତ୍ତବ୍ୟ ଆମେ କରିଲୁ ତ ସେ ଭିତରେ ସିଏ ଗୋଟେ ଲୁହା ଚେନ୍ ପିନ୍ଧିଥିବା ହାତରେ ଆଉ ଛୁରୀ ଧରି ସେଇ ଗଣେଶ ଫାଷ୍ଟଫୁଡ଼ ଦୋକାନରୁ ଉଠି ଆସି ମୋତେ ଭୁସିବା ପାଇଁ ମାରିବା ପାଇଁ ଚେଷ୍ଟା କଲା। ମୁଁ ଯାହାକି ସେଇଠୁ ଦୌଡ଼ିକି ପଳେଇ ଆସିଲି ଆସିକି ମୁଁ ସାଙ୍ଗେ ସାଙ୍ଗେ ସଦର ଏସ୍ଡିପିଓଙ୍କୁ ମୁଁ କଲ୍ କଲି ଆଉ ସଦର ଏସ୍ଡିପିଓ ମଧ୍ୟ ପୋଲିସ ପହଞ୍ଚିଲେ କିନ୍ତୁ ପୋଲିସ ଉପସ୍ଥିତ ଥିବା ଭିତରେ ସେ ଗଣେଶ ପାଲଟା ନାମକ ଗୋଟେ ଦୋକାନ ସିଏ ମୋତେ କଲର୍ ଧରି ମଧ୍ୟ ଆସିଲା ବାଡ଼େଇବା ପାଇଁ ପୋଲିସ ଦେଖୁଛନ୍ତି। କିନ୍ତୁ ଏଥିରେ ଗୋଟିଏ ହିଁ ପ୍ରଶ୍ନବାଚକ ହେଉଛି ଯଦି ଗଣମାଧ୍ୟମ ଯଦି ଆମେ ନ୍ୟୁଜ୍ କରିବୁ ତ ଆମକୁ ଭୟ ଅଛି ତ ପୋଲିସ ସାମ୍ନାରେ ଯଦି ଗଣମାଧ୍ୟମକୁ ସେମାନେ ଆକ୍ରୋଶମୂଳକ ଆକ୍ରମଣ କରୁଛନ୍ତି ତ ପୋଲିସ ସେଠି ନିରବତା କାହିଁକି ରହିଲା ଏହା କ୍ୱେଶ୍ଚିନ୍ ହେଉଛି ଯାହାକି ପ୍ରଶ୍ନବାଚକ ମଧ୍ୟ ହେଉଛି। ଫୁଲବାଣୀ ସହର କନ୍ଧମାଳ ଜିଲ୍ଲାରେ ମଧ୍ୟ ସମସ୍ତେ ଗଣମାଧ୍ୟମ ଭାଇ ଭଉଣୀମାନେ ମଧ୍ୟ ପ୍ରତି ନିନ୍ଦା କରୁଛନ୍ତି ଗ୍ରାମବାସୀ ଅଞ୍ଚଳବାସୀ ମଧ୍ୟ ନିନ୍ଦା କରୁଛନ୍ତି ପ୍ରଶାସନ ପକ୍ଷରୁ ମଧ୍ୟ ନିନ୍ଦା ହେଉଛି ଯେ ଗଣମାଧ୍ୟମ ଗୋଟେ ଓଡ଼ିଶା ଟୁଡେ ବ୍ୟୁରୋ ଚିଫ୍ ଯାହାକି ନ୍ୟୁଜ୍ କରିବା ଭିତରେ ତାଙ୍କୁ ଯଦି ଆକ୍ରମଣ ହେଉଛି ତ ଆମେ କେମିତି କେଉଁ ଭୟରେ ନ୍ୟୁଜ୍ କରିଯିବୁ ବର୍ତ୍ତମାନ ଭୟ ଭିତରେ ଅଛୁ। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ କୌଣସି ଗିରଫ କରିପାରି ନାହିଁ ଆଉ ଦେଖିବାର କଥା ଫୁଲବାଣୀ ପୋଲିସ କେବେ ଗିରଫ କରୁଛି ଆଉ ଠିକ୍ ନ୍ୟାୟ ଗଣମାଧ୍ୟମକୁ ସମସ୍ତଙ୍କୁ ମିଳୁଛି ନା ନାହିଁ। ଯଦି ଆଜି ମତ ହେଲା ଅନ୍ୟ କୌଣସି ଗଣମାଧ୍ୟମ ମଧ୍ୟ ଏମିତି ହେବ ଯାହାକି ରାଇକିଆରେ ମଧ୍ୟ ହୋଇଥିଲା ମଝିରେ ଗଣମାଧ୍ୟମକୁ ଆକ୍ରମଣ ହୋଇଥିଲା ଏହି କନ୍ଧମାଳ ଜିଲ୍ଲାରେ କାହିଁକି ଆକ୍ରମଣକ କନ୍ଧମାଳ ଜିଲ୍ଲାରେ ଗଣମାଧ୍ୟମକୁ ଆକ୍ରମଣ ହେଉଛି ଆଜି ଆମେ ବୋଲି ନାହିଁ ଅନେକ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ମଧ୍ୟ ଆକ୍ରୋଶ ହୋଇପାରିବ କାହିଁକି ଆମେ ଜଙ୍ଗଲ ପାହାଡ଼ ମଧ୍ୟ ନ୍ୟୁଜ୍ କଭରେଜ କରିବା ପାଇଁ ଯାଉଛୁ ତ ଏଫଆଇଆର୍ ମଧ୍ୟ ଦିଆହେଇଛି କାଲି ହିଁ ମୁଁ ଯାଇ ଏଫଆଇଆର୍ ଦେଇଛି ଥାନାରେ ଦେଇଛି କିନ୍ତୁ ଏଫଆଇଆର୍ ମଧ୍ୟ ରେଜିଷ୍ଟର ହୋଇଛି କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରି ନାହିଁ। ଦେଖିବାର କଥା ଫୁଲବାଣୀ ପୋଲିସ କେତେ ତତ୍ପର ହୋଇ ଏହି କାର୍ଯ୍ୟକ୍ରମ ଗ୍ରହଣ କରୁଛି।